ଆଜି ଠାରୁ ସବୁ କାମ ଆପଣ କରିବେ କିନ୍ତୁ ଆପଣଙ୍କ ପୁଅ ଜାଣିବ କି ମୁଁ କରୁଛି ବୋଲି। ଦେଖିଲେ ତ ମା ମତେ କେମିତି ହଇରାଣ କରୁଛନ୍ତି। ମା ସେ ଆମ ଭରସାରେ ଆସିଛି ଆଉ ତୁ ଯଦି ଏମିତି ହଇରାଣ କରିବୁ ମୁଁ ତାକୁ ନେଇକି ଘର ଛାଡ଼ି ପଳେଇବି ହେଲା। ମା ଟିକେ ପାଣି ଆଣିଲୁ। ମା ଲେଟ୍ ହେଲାଣି ପୋଷ୍ଟ ଦେ। ମା ପଇସାଟା ରଖିଦେଲୁ। ତମ ପୁଅ ଥିଲେ ଏବେ ସିଏ ମୋ ସ୍ୱାମୀ ଆଉ ତାଙ୍କର ଯେତିକି ରୋଜଗାର ପଇସା ସବୁ ତକ ମୋର। ଦେଖିଲା ମା କେମିତି କହୁଛନ୍ତି ପଇସା ମତେ ରଖିବୁ, ମୁଁ ମନା କରୁଛି, କହୁଛି ମା ଆପଣ ରଖନ୍ତୁ ବୋଲି ସେ ମତେ କହୁଛନ୍ତି ରଖିବା ପାଇଁ। ଆଉ ମିଛ କହନା, ମୁଁ ସବୁ ଶୁଣି। ମୋର ଭୁଲ ହେଇଯାଇଛି, ଏଇଥର କ୍ଷମା କରିଦିଅ। ତତେ ପୁଣି କ୍ଷମା? ମୁଁ ଭାବିଥିଲି ତୁ ସୁଧୁରି ଯିବୁ। ଯିଏ ମତେ ଛୋଟରୁ ବଡ କରିଛି ମୁଁ ତାକୁ ଚିହ୍ନି। ଏତେ ମିଛ କଥା କହୁ ମୋ ମା ନାଁରେ ମୁଁ ଚୁପ୍ ହେଇକି ଶୁଣେ କଣ ପାଇଁ କହିଲି? ଭାବିଥିଲି ତୁ ସୁଧୁରି ଯିବୁ ବୋଲି। ଚୁପ୍ କି ନା ତୁ ବ୍ୟାଗ୍ ପ୍ୟାକ୍ କର, ତୁ ଘରୁ ପଳା ତୋର। ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି ହବନି। ଭୁଲ ଭୁଲ ପୁଣି ମାଗୁଛୁ? ଆଜିକାଲିକା ବୋଉ ମାନେ ଭାବନ୍ତି ନିଜ ସ୍ୱାମୀକି ନିଜ ହାତରେ ରଖିବ। ତମେ ଭାବିଥିଲ ମତେ ତମେ ହାତରେ ରଖିବ ବୋଲି ଆଉ। ନା ମୋର ଭୁଲ ହେଇଗଲା, ଆଉ ଏମିତି ମୋର ଭୁଲ କେବେ ବି ହବନି। ମୋ ମାକୁ ଚିହ୍ନିଲୁ ତ? ଭୁଲ ହେଇଯାଇଛି, ଆଉ ସେମିତି କେବେ ହବନି ହେଲା।